Dr. Deepak Das. Yes, sir, number one surgeon. Deepak Das ପାଇଁ ଅପରେସନ ଗୋଟେ ସାଧାରଣ କଥା। 5 ବୋତଲ ମଦ ପିଇବି ଦୀପକ ଦାସ ଯେତେବେଳେ ଅଟି ଭିତରକୁ ଯାଏ ତା ହାତ କେବେ ଥରେ ନା। ହେଲେ ଆଜି କାହିଁକି ମୋ ହାତ ଦିଟା ଏମିତି ଥରୁଛି? କାହିଁକି ଥରୁଛି? କାହିଁକି ଥରୁଛି? ଏଗୁଡ଼ାକ ତ ମୋ ମନର ଭ୍ରମ, ଏଗୁଡ଼ାକ ଦୁର୍ବଳତା। ଆମେ ଏମିତି ଦୁର୍ବଳ ହେଇପଡ଼ିଲେ ଅପରେସନ କରିବା କେମିତି? ଗୋଟେ ଟଙ୍କା ଆମେ କିଡନୀ ଦେଖି 10 ଲକ୍ଷ ଇନକମ୍ କରିବା କେମିତି? ତମେ ଠିକ କହିଛ ଭାଇ, ଏଇଟା ହଉଛି ମୋ ମନର ଦୁର୍ବଳତା। ବାହାରକୁ ପାୱାରଫୁଲ ଦେଖାଯାଉଥିବା ପ୍ରତ୍ୟେକଟି ମଣିଷ ଭିତରେ ସାଂଘାତିକ ଭାବେ ଦୁର୍ବଳ। ତମେ ମଧ୍ୟ ଟେନସନରେ ଅଛ। ନିଅ ଏଇଟା ପିଇ ଦିଅ। এই মদ পিଇଦେଲେ ସବୁ ଟେନସନ ଦୂର ହେଇଯିବ। ଦେବି ଆମର କେବଳ ଟଙ୍କା ଦରକାର, ପ୍ରଚୁର ଟଙ୍କା। ନିଅ। Yes. Mo baby. Yes, our number one surgeon, Dr. Deepak Das, good drunkard. समस्त विप्लव मनीष समस्त गोटे गोटे ड्रंकर पीबी मद पीबी गो मद पीबी हाँ भाई जीवन जुगरे सब किछि हमें देखा करे सान पड़िला तो केवल या कहबा भाई मु तो ना होरे मको चावली भाई मु तो ना होरे मको चावली अनो ए पा तो पड़तो करे मो मोट आउट थोड़े पछी अरे तो पड़तो रे प्रभु मो मार वासना पाउची तेरुपा पिलादिने गोटे गप शुणिଥିଲି କହିବି गोटे गाँव माटी आ पुଅଟିଏ ରହୁଥିଲେ ସେ ମାଟା ତା ପୁଅକୁ ଜୀବନ ଠାରୁ ଅଧିକ ଭଲ ପାଉଥିଲା ଆଉ ସେ ପୁଅଟା ଦିନେ ବଡ଼ ହେଲା ଚାକିରି କରିବାକୁ ସହରକୁ ଗଲା ଆଉ ସେଇ ସହରରେ ଗୋଟିଏ ଧନୀ ଘର ଝିଅର ପ୍ରେମରେ ପଡ଼ିଗଲା ଆଉ ସେଇ ଝିଅଟା କହିଲା ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ତୁମେ ଯଦି ମୋତେ ପ୍ରକୃତରେ ପାଇବାକୁ ଚାହୁଁଛ ନା ତାହେଲେ ତୁମ ମାର କଲିଜାଟା କାଟି ମୋତେ ଦିଅ ତାହେଲେ ମୁଁ ବି ଭାବିବି ତୁମେ ବି ମୋତେ ବହୁତ ଭଲ ପାଉଛ ଆଉ ପ୍ରେମରେ ଅନ୍ଧ ପୁଅଟା ତା ମାକୁ ମାନେ ତା କଲିଜାଟାକୁ ଧରି ଦୌଡ଼ିଲା ଦୌଡ଼ିଲା ଦୌଡ଼ ଆଉ ଦୌଡୁ ଦୌଡୁ ଗାଁ ବିଲ ଉପରେ ଝୁଣ୍ଟି ପଡି ପୁଅର ତଳେ ଛିଟିକି ପଡିଲା ଆଉ ତା ମା କଲିଜା ପଚାରିଲା ଏ ପୁଅ ତତେ କଷ୍ଟ ମୁଁ ସେମିତି ଗୋଟେ ପୁଅର ରୂପ ସେମିତି ଗୋଟେ ପୁଅ ଯିଏକି ବଡ଼ ବଡ଼ ସ୍ୱପ୍ନ ଦେଖେ ନିଜ ମା ଭଉଣୀ ସମସ୍ତ ଘରେ ବସେ ସମସ୍ତ ଘରେ ବସିଥିବ ଆଉ ମୋ ସଂସାରର ସୁନ୍ଦର କାଇଟ ବାଡ଼ିଟା କାଇଟ ବାଡ଼ିଟାକୁ ମୋ ନିଜ ହାତରେ ମୁଁ ଛିଡ଼େଇ ଏ ରୂପା
ମୋ ଜୀବନର ଗତିପଥର ସେଇଦିନ ବଦଳି ଗଲା ଲୋ ସବୁଦିନ ମୋ ମେଡିକାଲ ଏଣ୍ଟ୍ରାନ୍ସରେ ପାସ୍ କଲି। ଭାଇ ଏ ରୂପା ମୁଁ ତତେ ଅନେକ ଥର ପଚାରିଛି ଆଜି ବି ମୁଁ ତତେ ଆଉ ଥରେ ପଚାରିଛି ସତ କହିଲୁ ସେଦିନ ସେ 10 ଲକ୍ଷ ଟଙ୍କା ତୁ କୋଉଠୁ ଆଣିଥିଲୁ? ମୋ ଚରିତ୍ର ବିକେ ଭାଇ ନା ତୁ ମିଛ କହୁଛୁ ମତେ ଲାଗୁଛି ତୁ ସତ କଥାରେ ଲୁଚଉଛୁ। ଭାଇ ଏ ରୂପା ତୁ ପ୍ରଭୁ ସୁନା ବୋଲଟା କହିଦେଲ କହିଦେ ସେ ସତ ନା କଣ? ସତ କଥାଟା ମୁଁ କହୁଛି ଶୁଣ। ମୁଁ କିଏ ପରେ ଜାଣିବ ଖାଲି ଏତିକି ଜାଣ ଦାମ ପଲେଇର ମୁଁ ଯାଏ ଦାମ ପଲେଇ ମଦ ପିଇ ସବୁ ଗୋଟି ଗୋଟି କରି ମତେ କହିଦେବି କୋଉ କଥା? ତମ ଭଉଣୀର ପ୍ରେମ ବିକ୍ରି କରିବା। ସେ ଲୋକଟା ମିଛ କହୁଛି। ନାଇଁ ଦୀପକ ବାବୁ ମୁଁ ମିଛ କହୁନି ସତ କଥାଟା ହଉଛି ତମକୁ ଡାକ୍ତର କରିବାକୁ ଯାଇ ତମ ଭଉଣୀ ঠাকুরানি বলে ভরে থাকো ଆହୁରି ଗୋଟେ ତମେ ବହୁତ ବଡ଼ ମହାଭୁଲ କରିଛ ଦୀପକ ବାବୁ। ଶ୍ୱଶୁର କଥାରେ ପଡ଼ି 10 ଲକ୍ଷ ଟଙ୍କା ରୋଜଗାର କରିବାକୁ ଯାଇ ଯାହାର କିଡନୀ କାଟିଛ ସେ କେ ଜାଣିଛ? କୋଠି ଭିତରେ ତା ମୁହଁକୁ ଦେଖିଛ? ସେ ହଉଛନ୍ତି ତୁମର ମା। ମାର ସ୍ନେହ କଣ ଜାଣିନି ଏତିକି ଜାଣିଛି ଭଗବାନ ସମସ୍ତଙ୍କୁ ସମୟ ଦେଇପାରନ୍ତିନି ବୋଲି ମାକୁ ସୃଷ୍ଟି କରିଛନ୍ତି। ମତେ ଲାଗେ ଦୁନିଆରେ ଯାହାର ମା ଅଛି ତାଠୁ ଭାଗ୍ୟବାନ କେହି ନାହିଁ। ମୋ ସିନା ମା ନାହିଁ ତମେ ଜାଣି ଶୁଣି ତମ ମାକୁ ହରେଇ ଦେବାକୁ ବସିଛ ଦୀପକ ବାବୁ। ଦୀପକ ବାବୁ ଆରେ ଏବେ ବି ସମୟ ଅଛି ନିଜ ଜୀବନକୁ ବାଜି ଲଗେଇ ତମେ ତମ ମାକୁ ବଞ୍ଚାଅ। ଜୀବନରେ ସବୁ କିଛି ମିଳିପାରେ ହେଲେ ମା ମିଳିବେନି ଦୀପକ ବାବୁ। ଏ କଥାଟା ତମେ ଆଜି ବୁଝିପାରିବନି ବୁଝିବ ସେଇଦିନ ଯୋଉଦିନ ତମେ ମୋ ଭଳି ମା ଛଉଣ୍ଡ ହେଇଯିବ। ଜାଣିନି ରୂପା ମୁଁ କିଛି ବି ଜାଣିନି ହେଲେ ଅପରେସନ ଥିଏଟର ଭିତରକୁ ଗଲା ବେଳକୁ ମୋ ହାତ ଦିନ କାହିଁକି ଥରି ଉଠୁଥିଲା ଲୋ। ମତେ ଯେମିତି ଲାଗୁଥିଲା ମୋ ନିଜକୁ ନିଜେ କାଟି ରୂପା ମୋ ହାତ ଦିନ କେମିତି ଥରୁଛି।